ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଭିଟାମିନ୍ ବା ଜୀବସାର ସମ୍ବନ୍ଧରେ ଆଲୋଚନା କରିଥିଲେ। ଆସ ଆଜିର ଅଧ୍ୟାୟରେ ଖଣିଜ ଲବଣ ବା ଧାତୁସାର ସମ୍ବନ୍ଧରେ ଆଲୋଚନା କରିବା। ତୁମେ ଜାଣ, ଉଦ୍ଭିଦମାନେ ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଖଣିଜ ଲବଣ ଖାଦ୍ୟରେ ସଞ୍ଚିତ ହୋଇ ରହିଥାଏ, ଯାହାକୁ ଆମେ ଖାଇଥାଉ। ଖଣିଜ ଲବଣର ଉପାଦେୟତା ଅଧିକ। ଚାଲ ଏହି ସମ୍ବନ୍ଧରେ ଆଲୋଚନା କରିବା। ତୁମେ ସାରଣୀଟି ଦେଖିପାରୁଥିବ। ଏଥିରେ ବିଭିନ୍ନ ପ୍ରକାର ଖଣିଜ ଲବଣ ନାମ ଦିଆହେଇଛି: କ୍ୟାଲସିୟମ, ଲୌହ, ଆୟୋଡିନ୍। ତେବେ କ୍ୟାଲସିୟମର ଉତ୍ସ କ'ଣ ବା ଏହା କେଉଁଥିରୁ ମିଳେ? କ୍ୟାଲସିୟମ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ ମିଳେ। ଏହା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ତୁମେ ଦେଖିଥିବ, ଟିଭିରେ ଯେତେବେଳେ ଟୁଥପେଷ୍ଟର ଆଡ଼ଭର୍ଟାଇଜ୍ ଦେଉଛି, ସେତେବେଳେ ସେ କହୁଛି ଆମ ଟୁଥପେଷ୍ଟରେ କ୍ୟାଲସିୟମ ଅଛି। ତେବେ କ୍ୟାଲସିୟମ ଦାନ୍ତ ଗଠନରେ ସାହାଯ୍ୟ କରିଥାଏ ଆଉ ଏହାର ଅଭାବ ହେଲେ ଅସ୍ଥି ବଙ୍କା ହେଇଯାଏ। ତାପରେ ଆସିବା ଲୌହ ବା ଆଇରନ୍। ତୁମକୁ ବିଦ୍ୟାଳୟରେ ଆଇରନ୍ ବଟିକା ଦିଆଯାଉଥିବ। ତେବେ ତ ସେ କୃତ୍ରିମ ଉପାୟରେ, କିନ୍ତୁ ପ୍ରାକୃତିକ ଉତ୍ସ ବା ଆମେ କେଉଁ କେଉଁ ଖାଦ୍ୟରୁ ଲୌହ ପାଇଥାଉ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି। ଲୌହ ରକ୍ତ ତିଆରିରେ ସାହାଯ୍ୟ କରେ। ଲୌହ ଅଭାବ ହେଲେ ରକ୍ତହୀନତା ଦେଖାଯାଏ। ତାପରେ ଯିବା ଆୟୋଡିନ୍। ତୁମେ ଆୟୋଡିନ୍ ଯୁକ୍ତ ଲୁଣର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବ। ଲୁଣରେ ଆୟୋଡିନ୍ ଥାଏ। ତା ଛଡ଼ା ସଜନା ଛୁଇଁ, ପନିପରିବା, ଫଳରେ ମଧ୍ୟ ଆୟୋଡିନ୍ ଥାଏ। ଆୟୋଡିନ୍ ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଥାଇରଏଡ଼ ଗ୍ରନ୍ଥି ଆମ ବେକରେ ଅଛି। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ, ବେକରେ ବେକ ଫୁଲିଯାଏ। ପିଲାମାନଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ତେବେ ଆମେ ତ ଖଣିଜ ଲବଣ ବିଷୟରେ ଜାଣିଲେ, ଚାଲ ତନ୍ତୁ ଜାତୀୟ ଖାଦ୍ୟ ସମ୍ବନ୍ଧରେ ଆଲୋଚନା କରିବା। କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବା ପାଇଁ କହିଥାନ୍ତି। କାହିଁକି ଜାଣିଛ? କାହିଁକି ନା ଏହିସବୁ ଖାଦ୍ୟରେ ଅଧିକ ତନ୍ତୁ ଥାଏ। ତନ୍ତୁ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଏହା ଖାଦ୍ୟନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। ପେଟରୁ ଯଦି ମଳ ଠିକ୍ ଭାବରେ ନିଷ୍କାସିତ ନ ହୋଇଥିବ, ମନ ଜମା ଭଲ ଲାଗେ ନାହିଁ ଆଉ ରୋଗ ମଧ୍ୟ ସୃଷ୍ଟି ହୁଏ। ତେଣୁ ଖାଦ୍ୟରେ ତନ୍ତୁ ରହିବା ନିହାତି ଆବଶ୍ୟକ। ତେବେ ପ୍ରତ୍ୟେକ ଲୋକଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ବିଭିନ୍ନ ପ୍ରକାର। ଏହା ବୟସ, ଲିଙ୍ଗ, ଓଜନ ଅନୁସାରେ ବିଭିନ୍ନ ପ୍ରକାର ହୋଇପାରେ। ତେବେ ଜଣେ ସୁସ୍ଥ ବ୍ୟକ୍ତି ସୁସ୍ଥ ଆଉ ନିରୋଗ ରହିବା ପାଇଁ ଉତ୍ତମ ଖାଦ୍ୟ ଖାଇବା ଦରକାର, ଯେଉଁଥିରେ କି ସବୁ ପ୍ରକାର ପୋଷକ ତତ୍ତ୍ୱ ଉପଯୁକ୍ତ ପରିମାଣରେ ସ୍ଥାନ ପାଉଥିବ। ଏହାକୁ ଆମେ ସୁଷମ ଖାଦ୍ୟ ବୋଲି କହୁଛେ। ତେବେ ଏହି ସାରଣୀରେ ତୁମ ଭଳି ପିଲାମାନଙ୍କ ପାଇଁ କେଉଁ କେଉଁ ଖାଦ୍ୟ କେତେ ପରିମାଣରେ ଖାଇବା ଆବଶ୍ୟକ, ତାର ଏକ ତାଲିକା ଦିଆଯାଇଛି। ତୁମେ ଦେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।